ଉପରେ ଅସହାୟତର ଚାଳ ଛପର ସାଙ୍ଗକୁ ବାହାରେ ବତୁରା ବାରଣ୍ଡା, ଆଉ ଘର ଭିତରଟା କିଟକିଟ ଅନ୍ଧାର। ସେହି ଅନ୍ଧାର ଭିତରେ ଆଜି ହଜି ଯାଇଛି ପରିବାର ହସ ଖୁସି ଆଉ ସବୁ କିଛି। ଏ ଦୃଶ୍ୟ ଏକ ଅସହାୟ ପରିବାର କାହାଣୀ ବଖାଣୁଛି, ଯାହାର ପୁରା କାହାଣୀ ଜାଣିବା ପରେ ଆପଣଙ୍କ ଆଖି ବି ଆପେ ଆପେ ଓଦା ହୋଇଯିବ। ଆଖିରେ ଆଖି ଲୁହ, ମନରେ ଅସରନ୍ତି କୁହ। ଯେତେବେଳେ ଗରିବର କୁଠାର ଘାତ ସାଙ୍ଗକୁ ଭାଗ୍ୟ ଦାଉସା ଯେ, ସେତେବେଳେ ଏ ମଣିଷ କରିବ ବା କ'ଣ। ଯେତେବେଳେ ରୋଜଗାରିଆ ସ୍ୱାମୀ ରୋଗ ଯନ୍ତ୍ରଣାରେ ବିଛଣାରେ ପଡ଼ି ରୁହେ, ସେତେବେଳେ ଠିକ ଏମିତି ଅସହାୟ ହୋଇପଡ଼େ ସ୍ତ୍ରୀ। ଆଖି ସାମ୍ନାରେ ନିଜର ସଂସାର ଉଜୁଡ଼ି ଯାଉଥିବା ଦେଖି କେହି କେବେ କ'ଣ ସହିପାରିବ। ଆଉ ଯଦି ସ୍ୱାମୀକୁ କ୍ୟାନ୍ସର ଭଳି ରୋଗ ହୁଏ, ତାହେଲେ କଥା ସରିଲା। କେବଳ ଭାଗ୍ୟକୁ ଆଦରି ଲୁହ ପିଇବା ଛଡ଼ା ଆଉ କୌଣସି ଉପାୟ ନଥାଏ। ନବଘନ ସାହୁ ଚାଷୀ ପୁଅ, ସ୍ତ୍ରୀ ପୁଅ ଝିଅକୁ ନେଇ ବେଶ ହସ ଖୁସିରେ ଚାଲିଥିଲା ସଂସାର। ମୁଣ୍ଡ ଛାଳ ତୁଣ୍ଡରେ ମାରି ବିଲରେ ପନିପରିବା ଚାଷ କରନ୍ତି। ସେହି ପନିପରିବାକୁ ସାଲେପୁର ହାଟରେ ବିକ୍ରି କରି ଯେଉଁ ଅର୍ଥ ଉପାର୍ଜନ କରନ୍ତି, ବେଶ ହସ ଖୁସିରେ ପରିବାର ଚଳିଯାଏ। ହେଲେ ହଠାତ୍ ନବଘନଙ୍କ ପରିବାର ଉପରେ ଘଟି ଆସିଲା କଳା ବାଦଲ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ନବଘନ। ଦେହ ଅସୁସ୍ଥ ହେବାରୁ କଟକ ବଡ଼ ମେଡିକାଲ ଆଣି ଡାକ୍ତରଙ୍କୁ ଦେଖାଇବାରୁ ଜଣାପଡ଼ିଲା ଯେ ନବଘନଙ୍କୁ କ୍ୟାନ୍ସର ହୋଇଛି, ଅପରେସନ କରିବାକୁ ପଡ଼ିବ। ଅପରେସନ କଥା ଶୁଣି ନବଘନଙ୍କ ପାଦ ତଳୁ ମାଟି ଖସିଗଲା। କେଉଁଠୁ ଟଙ୍କା ଆଣିବେ, କେମିତି ଚିକିତ୍ସା କରିବେ? ମୁଣ୍ଡ ଛାଳ ତୁଣ୍ଡରେ ମାରି ଯାହା ସଞ୍ଚୟ କରିଥିଲେ ଆଉ ଧାର ଉଦ୍ଧାର କରି ଅପରେସନ କଲେ। ଅପରେସନ ପରେ ନବଘନ ଏବଂ ତାଙ୍କ ପରିବାର ଭାବିଥିଲେ ସେ ସୁସ୍ଥ ହୋଇଯିବେ ବୋଲି, ହେଲେ ତାହା ହେଲା ନାହିଁ। ନବଘନଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଲା। ପୁଣି ଥରେ ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତରଙ୍କ କହିବା କଥା ହେଲା ନବଘନଙ୍କୁ କେମୋ ସହିତ ଉନ୍ନତ ଧରଣର ଚିକିତ୍ସା ଆବଶ୍ୟକ, ସେଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ଏବେ ଟଙ୍କା ନଥିବାରୁ ଉପଯୁକ୍ତ ଚିକିତ୍ସା ଅଭାବରୁ ନବଘନ ଏବେ ଶଯ୍ୟାଶାୟୀ। ମୁଁ ମୋ ସ୍ୱାମୀକି କ୍ୟାନ୍ସର ହୋଇଛି, ଆଉ ଗୋଟେ ପୁଅ ଗୋଟେ ଝିଅ, ବହୁତ ଦିନ ହେଲାଣି କ୍ୟାନ୍ସର ହେଲାଣି। ବହୁତ ଡାକ୍ତରଖାନା କଲେଣି ଆଉ ଭଲ ହେଇନି ଏପର୍ଯ୍ୟନ୍ତ, ଆଉ ବହୁତ ପଇସା ଦରକାର, ଲକ୍ଷ ପଇସା ବହୁତ ଖର୍ଚ୍ଚ ହେଲାଣି। ଆଉ ଆପଣଙ୍କ ଦୟାରୁ ଜମି ବାଡ଼ି ସେମିତି ନାହିଁ, ଆଉ ଆପଣଙ୍କ ଦୟାରୁ ଟିକେ ତମ ତରଫରୁ କିଛି ପଇସା ସହଯୋଗ କଲେ ମୋ ସ୍ୱାମୀକି ନେଇ ଡାକ୍ତରଖାନା ଦେଖିମି। କ୍ୟାନ୍ସର, ବାପା ଯେତେବେଳେ ଭଲ ଥିଲେ ବେପାର କରିକି ଆମକୁ ଚଳାଉଥିଲେ, ଆମେ ସେତେବେଳେ ଭଲ ପାଠ ପଢ଼ୁଥିଲୁ ବି ସବୁ ଠିକ୍ଠାକ୍ ଥିଲା। ଆଉ ଏଇନା ବାପାଙ୍କ ଦେହ ବହୁତ ସିରିୟସ୍, ଆଉ ଆପଣ ଯଦି କିଛି ସାହାଯ୍ୟ କରିବେ। ମୋ ଦିଅର ନବଘନ ସାହୁ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ, ଦୀର୍ଘ ବର୍ଷ ହେଲାଣି ତାଙ୍କର ଚିକିତ୍ସା କରୁଛୁ, ଯେଉଁଠି ଯାହା ଥିଲା ବିକ୍ରି ବାକି ସରିଲାଣି। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ବେସରକାରୀ ହେଉ ବା ସରକାରୀ ହେଉ କିଛି ସହଯୋଗ କଲେ ଆମେ ବଡ଼ ବଡ଼ ଡାକ୍ତରଖାନାରେ ତାଙ୍କୁ ଟିକେ ଉପକୃତ କରନ୍ତୁ, ଚିକିତ୍ସା କରନ୍ତୁ। ପରିବାର ଗୁଡ଼ିଏ ସବୁବେଳେ ଦୁଃଖୀର, ପିଲାମାନେ ପାଠପଢ଼ା ସବୁଥିରେ ଅସୁବିଧା ଭୋଗିବାକୁ ପଡ଼ୁଛି, କେମିତି ସେ ଭଲ ହେବେ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆପଣମାନଙ୍କ ଉଦ୍ୟମରେ ସହଯୋଗ କଲେ, ସାହାଯ୍ୟ କଲେ କେମିତି ଆମେ ଆଣିକି ତାଙ୍କୁ ଭଲ କରିବୁ। ନବଘନଙ୍କ ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର, ଆଉ ସମ୍ବଳ ନାହିଁ ନବଘନଙ୍କ ଚିକିତ୍ସା ପାଇଁ। ଦିନେ ଖାଇଲେ ଓଳିଏ ଉପାସ ରହୁଥିବା ଏହି ଅସହାୟ ପରିବାର ପାଖରେ ଟଙ୍କାଟିଏ ନଥିବାରୁ ନବଘନଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ନିବେଦନ କରିଛନ୍ତି। ସରକାର ହୁଅନ୍ତୁ ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ଯଦି ଚିକିତ୍ସା ହୋଇପାରନ୍ତା, ତେବେ ପୁଣି ଥରେ
ନବଘନଙ୍କ ପରିବାର ମୁହଁରେ ହସ ଟିକେ ଫୁଟି ପାରନ୍ତା। କଟକ ଜିଲ୍ଲା ସଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସିକ୍ରେଟ କହିଲେ ନଟିଆ ଭାଇ, ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢ଼ାମି ମସ୍ତିମି।